ନମସ୍କାର, ମୁଁ ଶୁଭ୍ରା। ଆଜି ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଭଜନଟେ ରେକର୍ଡ଼ିଂ ହୋଇଛି। ଗୀତ ଲେଖିଛନ୍ତି ସୁରେଶ ପଣ୍ଡା, ଆଉ ସଙ୍ଗୀତ ଦେଇଛନ୍ତି ମୋ ଗୁରୁ ଶାରଦା ପ୍ରସନ୍ନ ସାହୁ। ଆଶା କରେ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶାରଦା ସାହୁ, ସଙ୍ଗୀତ ନିର୍ଦ୍ଦେଶକ। ଆଜି ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଗୋଟେ ବହୁତ ଭଲ ଭଜନଟେ ରେକର୍ଡ଼ିଂ ଆମେ କଲୁ। ଏ ଗୀତଟିକୁ ଗାଇଛନ୍ତି ଶୁଭ୍ରା, ଗୀତଟିକୁ ଲେଖିଛନ୍ତି ସୁରେଶ ପଣ୍ଡା। ମୁଁ ଆଶା କରିବି ଆପଣମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ। ଆମକୁ ଭଲ ପାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଇ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଥ୍ୟାଙ୍କ୍ ୟୁ।